ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ମୁଖ୍ୟ ଖବର ଉପରେ ଆମେ ନଜର ପକାଇବା। ଆଜିର ସମସ୍ତ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ କରନ୍ତୁ ନାହିଁ ଏବଂ ସବୁବେଳେ ଅପଡେଟ୍ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତିଟି ଖବର ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭୁବନେଶ୍ୱରର ରୂପାଲି ଛକଠାରେ ଘଟିଥିବା ଦୁଃଖଦ ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଓ ପ୍ରମୁଖ ପଦକ୍ଷେପ। ଡ୍ରାଇଭରଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନିଂ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମ ବସ୍ର ଡ୍ରାଇଭରମାନଙ୍କୁ କେବଳ ଗାଡ଼ି ଚଳାଇବା ଶିଖାଯିବ ନାହିଁ, ବରଂ ସେମାନଙ୍କର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ସେମାନଙ୍କ ମଧ୍ୟରେ ସମ୍ବେଦନଶୀଳତା, ସେନ୍ସିଟିଭ୍ ଆଟିଟ୍ୟୁଡ୍ ବୃଦ୍ଧି ପାଇଁ ଏକ ସ୍ୱତନ୍ତ୍ର ଟ୍ରେନିଂ ମଡ୍ୟୁଲ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଫିଟନେସ୍ ଯାଞ୍ଚ। ବସଗୁଡ଼ିକର ଯାନ୍ତ୍ରିକ ସ୍ଥିତି ଯାଞ୍ଚ କରିବା ପାଇଁ ପରିବହନ ବିଭାଗକୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସହାୟତା ରାଶି ଘୋଷଣା। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅଟୋ ଚାଳକ ବିଷ୍ଣୁ ପାତ୍ରଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 4 ଲକ୍ଷ ଟଙ୍କା ଏବଂ ଆହତ ଛାତ୍ରୀଙ୍କ ପାଇଁ ଚିକିତ୍ସା ସହାୟତା ଘୋଷଣା କରାଯାଇଛି। କ୍ରୁଟ୍ ପକ୍ଷରୁ ମଧ୍ୟ ଅଲଗା ସହାୟତା ରାଶିର ଘୋଷଣା ହୋଇଛି। ଏନଫୋର୍ସମେଣ୍ଟ ଡ୍ରାଇଭ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପରିବହନ କମିଶନର ଅମିତାଭ ଠାକୁରଙ୍କ ନେତୃତ୍ୱରେ ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ରାଜ୍ୟରେ ଯାତ୍ରୀମାନଙ୍କ ସୁରକ୍ଷାକୁ ସର୍ବାଧିକ ପ୍ରାଧାନ୍ୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରିବହନ ବିଭାଗ ଏବଂ କ୍ରୁଟ୍କୁ ସମନ୍ୱୟ ରକ୍ଷା କରି କାମ କରିବାକୁ ପରାମର୍ଶ ଦେଇଛନ୍ତି। ଓଡ଼ିଶା ସରକାର ଗାଡ଼ିଗୁଡ଼ିକର ପ୍ରଦୂଷଣ ଯାଞ୍ଚ ପ୍ରକ୍ରିୟାକୁ ଅଧିକ ସହଜ ଓ ସ୍ୱଚ୍ଛ କରିବା ପାଇଁ ଗ୍ରୀନ୍ ଷ୍ଟିକର ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ନିୟମ ସମ୍ପର୍କରେ ଗ୍ରୀନ୍ ଷ୍ଟିକର ସମ୍ପର୍କିତ ମୁଖ୍ୟ ବିବରଣୀ। କେବେଠାରୁ ମିଳିବ? ଆସନ୍ତା ଜାନୁଆରୀ 10, 2026ରୁ ଏହି ଷ୍ଟିକର ପ୍ରଦାନ ପ୍ରକ୍ରିୟା ଆରମ୍ଭ ହେବ। କେଉଁଠାରୁ ମିଳିବ? ପୁରୁଣା ପିୟୁସିସି ଥିବା ଗାଡ଼ି। ଯେଉଁମାନେ ଜାନୁଆରୀ 9 ତାରିଖ ସୁଦ୍ଧା ପ୍ରଦୂଷଣ ସାର୍ଟିଫିକେଟ୍, ପିୟୁସିସି ନେଇସାରିଛନ୍ତି, ସେମାନେ ନିଜ ନିକଟସ୍ଥ ଆର୍ଟିଓ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ଏହି ଷ୍ଟିକର ସଂଗ୍ରହ କରିପାରିବେ। ଏଥିପାଇଁ ଆର୍ଟିଓ ମାନଙ୍କରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ନୂଆ ପିୟୁସିସି ପାଇଁ ଜାନୁଆରୀ 10 ତାରିଖ ବା ତାପରେ ଯେଉଁମାନେ ପ୍ରଦୂଷଣ ଯାଞ୍ଚ କରିବେ, ସେମାନଙ୍କୁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରୁ ହିଁ ସାର୍ଟିଫିକେଟ୍ ସହିତ ଗ୍ରୀନ୍ ଷ୍ଟିକର ମିଳିଯିବ। ଆବଶ୍ୟକୀୟ କାଗଜପତ୍ର। ଆର୍ଟିଓରୁ ଷ୍ଟିକର ନେବା ପାଇଁ ଗାଡ଼ିର ଆର୍ସି, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ବୈଧ ପିୟୁସିସି ଏବଂ ମାଲିକଙ୍କ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ଷ୍ଟିକରର ଲାଭ। ଏହି ଷ୍ଟିକରଟି ଗାଡ଼ିର କାଚରେ ଲାଗିବା ଫଳରେ ଏନଫୋର୍ସମେଣ୍ଟ ଅଫିସରମାନେ ଦୂରରୁ ଜାଣିପାରିବେ ଯେ ଗାଡ଼ିର ପ୍ରଦୂଷଣ ଯାଞ୍ଚ ହୋଇଛି। ଏହାଦ୍ୱାରା ବାରମ୍ବାର ଗାଡ଼ି ଅଟକାଇ କାଗଜପତ୍ର ଯାଞ୍ଚ କରିବା ଦରକାର ପଡ଼ିବ ନାହିଁ। ଜାଣିବା ନିହାତି ଜରୁରୀ। ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ। ପରିବହନ ସଚିବ ଉଷା ପାଢ଼ୀ ସ୍ପଷ୍ଟ କରିଛନ୍ତି ଯେ ଏହି ଷ୍ଟିକର ଲଗାଇବା ବାଧ୍ୟତାମୂଳକ ନୁହେଁ। ଯଦି ଆପଣଙ୍କ ପାଖରେ ଷ୍ଟିକର ନାହିଁ, ତେବେ ଆପଣ ପୂର୍ବଭଳି ଆପଣଙ୍କର ପିୟୁସିସି ଫର୍ମ 59କୁ ଡିଜିଟାଲ କିମ୍ବା ହାର୍ଡ କପି ମାଧ୍ୟମରେ ଦେଖାଇ ପାରିବେ। ଏଥିପାଇଁ କୌଣସି ଜରିମାନା କଟାଯିବ ନାହିଁ। ସରକାରଙ୍କ ଏହି ପଦକ୍ଷେପ ମୁଖ୍ୟତଃ ପେଟ୍ରୋଲ ପମ୍ପରେ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ ତ ତେଲ ନାହିଁ ନିୟମକୁ ସୁରୁଖୁରୁରେ ପାଳନ କରିବା ପାଇଁ ଉଦ୍ଦିଷ୍ଟ। କୋଲକାତା ନାଇଟ୍ ରାଇଡର୍ସ, କେକେଆର୍ ଏବଂ ବାଂଲାଦେଶୀ ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ ନେଇ ଘଟିଥିବା ଆଇପିଏଲ୍ 2026 ପାଇଁ ହୋଇଥିବା ନିଲାମରେ କେକେଆର୍ ମୁସ୍ତାଫିଜୁରଙ୍କୁ 9.20 କୋଟି ଟଙ୍କାରେ କିଣିଥିଲା। ତାଙ୍କୁ ମିଚେଲ ଷ୍ଟାର୍କଙ୍କ ବିକଳ୍ପ ଭାବେ ଦଳରେ ସ୍ଥାନ ଦିଆଯାଇଥିଲା। ବିସିସିଆଇ। ବିସିସିଆଇର ନିର୍ଦ୍ଦେଶ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିବା ସାମ୍ପ୍ରତିକ ରାଜନୈତିକ ସ୍ଥିତି ଏବଂ ସୁରକ୍ଷା କାରଣରୁ ବିସିସିଆଇ କୋଲକାତାକୁ ମୁସ୍ତାଫିଜୁରଙ୍କୁ ମୁକ୍ତ ରିଲିଜ୍ କରିବାକୁ ନିର୍ଦ୍ଦେଶ ଦେଇଥିଲା। ମୁସ୍ତାଫିଜୁରଙ୍କ ପ୍ରତିକ୍ରିୟା। ଦଳରୁ ବାହାର ହେବା ପରେ ମୁସ୍ତାଫିଜୁର ଏକ ବାଂଲାଦେଶୀ ଗଣମାଧ୍ୟମକୁ କହିଛନ୍ତି, "ଯଦି ସେମାନେ ମୋତେ ମୁକ୍ତ କରିଦେଲେ, ତେବେ ମୋର କିଛି କରିବାର ନାହିଁ। ମୁଁ ଏଥିରେ ନିରୁପାୟ।" ଏହି ଘଟଣା ପରେ ବାଂଲାଦେଶ କ୍ରିକେଟ ବୋର୍ଡ, ବିସିବି ମଧ୍ୟ ନିଜର ଆଗାମୀ ରଣନୀତି ଉପରେ ବିଚାର କରୁଛି। କିଏ ହୋଇପାରନ୍ତି ବଦଳ ଖେଳାଳି? ବିସିସିଆଇ ପକ୍ଷରୁ କେକେଆର୍କୁ ଜଣେ ବଦଳ ଖେଳାଳି, ରିପ୍ଲେସମେଣ୍ଟ ଚୟନ କରିବାକୁ ଅନୁମତି ମିଳିଛି। ତାଳଚେର ସହରର ବାୟୁ ଗୁଣବତ୍ତା ଏକ୍ୟୁଆଇ ସୀମା ବାହାରକୁ ଚାଲିଯାଇଥିବାରୁ ଅନୁଗୁଳ ଜିଲ୍ଲାପାଳ ଏହି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ତାଳଚେର ବାୟୁ ପ୍ରଦୂଷଣ ଓ ଜାରି ହୋଇଥିବା କଟକଣା। ଦେଶର ସବୁଠୁ ପ୍ରଦୂଷିତ ସହର। ସାମ୍ପ୍ରତିକ ତଥ୍ୟ ଅନୁସାରେ ତାଳଚେରର ବାୟୁ ଗୁଣବତ୍ତା ସୂଚକାଙ୍କ ଏକ୍ୟୁଆଇ 355 ଉପରେ ରହିଛି, ଯାହାକି ଦିଲ୍ଲୀର ପ୍ରଦୂଷଣ ସ୍ତରକୁ ମଧ୍ୟ ଟପିଯାଇଛି। ଏହାକୁ ଦୃଷ୍ଟିରେ ରଖି ଗ୍ରାପ୍ stage you, graded response action plan ନିୟମ ଲାଗୁ କରାଯାଇଛି। 7 ଦିନିଆ କଟକଣା। ଅନୁଗୁଳ ଜିଲ୍ଲାପାଳ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 163 ଅନୁଯାୟୀ ଏହି କଟକଣା ଜାରି କରିଛନ୍ତି। ଭାରିଯାନ ପ୍ରବେଶ ନିଷେଧ। ତାଳଚେର ଟାଉନ୍ ଭିତରେ ଭାରିଯାନ ଏବଂ ଟ୍ରକ୍ ପ୍ରବେଶକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବିଶେଷ କରି କୋଇଲା ଏବଂ ପାଉଁଶ ବୋଝେଇ ଟ୍ରକଗୁଡ଼ିକ ବିନା ପାଲରେ ଯାଇପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର। ନୂଆବର୍ଷ 2026 ଆରମ୍ଭରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ସରକାର ପ୍ରସ୍ତୁତି ଶେଷ କରିଛନ୍ତି। ଏହି ଖବର ସମ୍ପର୍କିତ ସମ୍ପୂର୍ଣ୍ଣ ବିବରଣୀ ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତାହା ତଳେ ଦିଆଗଲା। ପିଏମ୍ କିଷାନ 2026 ମୁଖ୍ୟ ବିବରଣୀ। କେତେ ଟଙ୍କା ମିଳିବ? ପୂର୍ବ ଭଳି ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଯିବ। କେବେ ମିଳିବ? 2026 ମସିହାର ପ୍ରଥମ କିସ୍ତି ଜାନୁଆରୀ ଏପ୍ରିଲ ଅବଧି ପାଇଁ ଜାନୁଆରୀ ମାସ ଶେଷ ସୁଦ୍ଧା ମିଳିବାର ସମ୍ଭାବନା ଅଛି। ହିତାଧିକାରୀ: ଦେଶର ପ୍ରାୟ 11 କୋଟିରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହି ଯୋଜନାରେ ଉପକୃତ ହେବେ। ଟଙ୍କା ପାଇବା ପାଇଁ ଏହି ଗୋଟି କାମ ଜରୁରୀ। ଯଦି ଆପଣଙ୍କର ଏହି କାମଗୁଡ଼ିକ ବାକି ଅଛି, ତେବେ ତୁରନ୍ତ ସାରି ଦିଅନ୍ତୁ, ନଚେତ୍ ଟଙ୍କା ଅଟକି ଯାଇପାରେ। 1, ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ। ପିଏମ୍ କିଷାନ ପୋର୍ଟାଲ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ର, ସିଏସ୍ସିକୁ ଯାଇ ନିଜର ଆଧାର ଆଧାରିତ ଇ କେୱାଇସି କରନ୍ତୁ। 2, ଭୂଲେଖ ଯାଞ୍ଚ, ଲ୍ୟାଣ୍ଡ ସିଡିଂ। ଆପଣଙ୍କର ଜମିର ଦଲିଲ ସରକାରୀ ଡାଟାବେସ୍ରେ ଅପଡେଟ୍ ଅଛି କି ନାହିଁ ଯାଞ୍ଚ କରନ୍ତୁ। 3, ଆଧାର ସଂଯୋଗ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଏବଂ ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସୁବିଧା ସକ୍ରିୟ ଥିବା ଆବଶ୍ୟକ। ଖବରଟି ବର୍ତ୍ତମାନର ବିଶ୍ୱ ଅର୍ଥନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭେନେଜୁଏଲାରେ ସୃଷ୍ଟି ହୋଇଥିବା ଭୂ ରାଜନୈତିକ ସଙ୍କଟ, ଜିଓ ପଲିଟିକାଲ କ୍ରାଇସିସ୍ ଯୋଗୁଁ ସୁନା ଏବଂ ରୂପା ମୂଲ୍ୟରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏହି ପ୍ରସଙ୍ଗରେ ସବିଶେଷ ତଥ୍ୟ ଏବଂ ଆଜିର ମୂଲ୍ୟ ଏଠାରେ ଦିଆଗଲା। ସୁନା ମୂଲ୍ୟ ଉପରେ ଭେନେଜୁଏଲା ସଙ୍କଟର ପ୍ରଭାବ। ସୁରକ୍ଷିତ ନିବେଶ, ସେଫ୍ ହେଭେନ୍। ଯେତେବେଳେ ଦୁଇଟି ଦେଶ ମଧ୍ୟରେ ଯୁଦ୍ଧ ବା ଉତ୍ତେଜନା ଦେଖାଦିଏ, ନିବେଶକମାନେ ସେୟାର ବଜାର ଅପେକ୍ଷା ସୁନାରେ ନିବେଶ କରିବାକୁ ସୁରକ୍ଷିତ ମଣନ୍ତି। ଏହା ଫଳରେ ସୁନା ଚାହିଦା ବଢ଼େ ଏବଂ ମୂଲ୍ୟ ମଧ୍ୟ ବୃଦ୍ଧି ପାଏ। ଭେନେଜୁଏଲାର ଗୁରୁତ୍ୱ। ଭେନେଜୁଏଲା ହେଉଛି ବିଶ୍ୱର ଅନ୍ୟତମ ବୃହତ୍ ସୁନା ସଂରକ୍ଷଣକାରୀ ଦେଶ। ସେଠାରେ ଅସ୍ଥିରତା ଦେଖାଦେଲେ ଯୋଗାଣ ବାଧାପ୍ରାପ୍ତ ହୁଏ, ଯାହା ମୂଲ୍ୟକୁ ଆହୁରି ଉପରକୁ ନେଇଯାଏ। ଅସ୍ଥିରତା, ଭଲାଟିଲିଟି। ବଜାର ବିଶ୍ଳେଷକଙ୍କ ଅନୁଯାୟୀ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ସୁନା ଓ ରୂପା ମୂଲ୍ୟରେ ବହୁତ ବଡ଼ ଉଠାପକା ଦେଖାଦେଇପାରେ। ଓଡ଼ିଶାରେ ବର୍ତ୍ତମାନ ପାଣିପାଗର ଅବସ୍ଥା ବେଶ୍ ଜଟିଳ ହୋଇପଡ଼ିଛି। ଆପଣ ପଢ଼ିଥିବା ଖବର ଅନୁଯାୟୀ ଶୀତ ସାଙ୍ଗକୁ ଘନ କୁହୁଡ଼ି, ଡେନ୍ସ ଫଗ୍, ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ସଦ୍ୟତମ ସୂଚନା ଏଠାରେ ଦିଆଗଲା। କୁହୁଡ଼ି ଓ ଶୀତ ସମ୍ପର୍କିତ ମୁଖ୍ୟ ତଥ୍ୟ। 7 ତାରିଖ ପର୍ଯ୍ୟନ୍ତ ସତର୍କତା। ଆସନ୍ତା 7 ଜାନୁଆରୀ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ, ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ଦେଖାଦେବ। ଦୃଶ୍ୟମାନ ଦୂରତା, ଭିଜିବିଲିଟି। ଅନେକ ସ୍ଥାନରେ ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହୁଛି।